ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ କ୍ରିକେଟ୍ ଟିମ୍ ରଚିଲା ଏକ ନୂତନ ଇତିହାସ। ବର୍ତ୍ତମାନ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ରୋମାଞ୍ଚକର ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଶ୍ରୀଲଙ୍କା ମାଟିରେ ଖେଳାଉଛି। ଆଜି ଏହି ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିବସ କଲମ୍ବୋ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରି 503 ରନ୍ର ବିଶାଳ ସ୍କୋର କରି ଅଷ୍ଟ୍ରେଲିଆ ଦଳର ପୂର୍ବତନ 55 ବର୍ଷର ରେକର୍ଡକୁ ପଛରେ ପକାଇଛି। ଭାରତୀୟ ଟିମ୍ର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି ଅଷ୍ଟ୍ରେଲିଆ ଦଳର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଆଶ୍ଚର୍ଯ୍ୟଚକିତ ହୋଇଥିବା ବେଳେ, ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ଇନିଂସର ଆରମ୍ଭରୁ କେଏଲ୍ ରାହୁଲ ମାତ୍ର 18 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଷ୍ଟାର ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡିକଲ ଛକା ଚୌକାର ବର୍ଷା କରି ସେ ଏହି ମ୍ୟାଚ୍ରେ ପୁଣି ଥରେ 117 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ 50 ରନ୍ ହାସଲ କରିଥିବା ବେଳେ, ମିଡିଲ୍ ଅର୍ଡରରେ ରିଷଭ ପନ୍ତ ମଧ୍ୟ ସେ ଏହି ମ୍ୟାଚ୍ରେ 63 ରନ୍ ହାସଲ କରିଥିଲେ। ଅନ୍ତିମ ସମୟରେ ଧ୍ରୁବ ଜୁରେଲ 115 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତୀୟ ଦଳୀୟ ସ୍କୋରକୁ 503 ରନ୍ରେ ପହଞ୍ଚାଇଥିଲେ।